ବିଧାୟକ ଏବଂ ଲୋକସଭା ପ୍ରାର୍ଥୀ ନାମାଙ୍କନ ଦାଖଲ କରିବା ପାଇଁ ଭାରତୀୟ ଜନତା ଦଳ ପକ୍ଷରୁ ଶତାଧିକ କର୍ମୀଙ୍କୁ ନେଇ ଏ ଯେଉଁ ପଦଯାତ୍ରା ଦିଶୁଛନ୍ତି, ଏ ଯେଉଁ ହଜାର ହଜାର ସଂଖ୍ୟାରେ ଏଠି କର୍ମୀଙ୍କର ସ୍ୱର ଉଠୁଛି ଏବଂ ସିଧାସଳଖ ଏଇଠି ଭାରତୀୟ ଜନତା ପାର୍ଟି କେମିତି ସରକାର ଗଢ଼ିବ ତା ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିବ, ତା ପାଇଁ ସିଧାସଳଖ କୋରାପୁଟ ସହରରେ ହଜାର ହଜାର ସଂଖ୍ୟାରେ ଏଠି କର୍ମୀଙ୍କ ସାଥିରେ ନେଇ ଏଠି ପହଞ୍ଚିଛନ୍ତି। ଆମେ ସିଧାସଳଖ ଆମେ କିଛି ପ୍ରତିକ୍ରିୟା ନେବା, ଯେହେତୁ ଆଜ୍ଞା ଦେଖନ୍ତୁ ଏ ଯେଉଁ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ କର୍ମୀ ଆପଣ ସାଙ୍ଗରେ ଅଛନ୍ତି, ଏ ଦିଗରେ ଆପଣ କେତେ ତତ୍ପରତା ଆସି କ'ଣ ପ୍ରସଙ୍ଗ ରହିବ? ଶୁଣିପାରିଲି ନା ଆଉ ଥରେ କୁହନ୍ତୁ। ଦେଖନ୍ତୁ, ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି, ଆପଣ ସାଥିରେ ହଜାର ହଜାର ସଂଖ୍ୟା କର୍ମୀ ଅଛନ୍ତି, କ'ଣ କେତେ ଖୁସି ଅଛନ୍ତି? ବହୁତ ଖୁସି, ନିହାତି ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଲ ପାଇବା ଏଇଟା ଗୋଟେ ଝଲକ। ଆଉ ବିଜେପି ଏଥର ଆସୁଛି, ଓଡ଼ିଶାରେ ସରକାର ପରିବର୍ତ୍ତନ ହେବାକୁ ଯାଉଛି, ଆମେ ବହୁତ ଖୁସି। ଜନସାଧାରଣ ନିଜ ଇଚ୍ଛା ମୁତାବକ ସମସ୍ତେ ଉପସ୍ଥିତ ହୋଇଛନ୍ତି ଆମର ନାମାଙ୍କନ ପତ୍ର ଦାଖଲ କରିବା ସମୟରେ। ସାଥିରେ ଆମର ଅଛନ୍ତି ସାଂସଦ ପ୍ରାର୍ଥୀ ଏବଂ ମୁଁ, ଆମେ ଆଜି ନାମାଙ୍କନ ଦାଖଲ କରିବୁ। ଆମେ ଶୁଣୁଥିଲେ ଯେହେତୁ ଗୋଟେ ପଟେ ଲକ୍ଷ୍ମୀପୁର ବିଧାନସଭା ପାଇଁ କୈଳାସ ଚନ୍ଦ୍ର କୁଲିସିକା ଯେହେତୁ ଭାରତୀୟ ଜନତା ଦଳର ପ୍ରାର୍ଥୀ ଭାବେ ଗୋଟିଏ ପକ୍ଷରେ ସେ ପ୍ରସ୍ତୁତ ହୋଇଛନ୍ତି, ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ପୁଣି କୋରାପୁଟ ଲୋକସଭା କଥା ଯଦି କହିବା, କାଳିରାମ ମାଝୀ ସିଧାସଳଖ ଏଇଠି ଅଛନ୍ତି, ତାଙ୍କ ମୁହଁରେ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା? ଦେଖନ୍ତୁ, ଇଏ ଯେଉଁ ହଜାର ହଜାର ସଂଖ୍ୟାରେ କର୍ମୀ ଆପଣ ସାଙ୍ଗରେ ଅଛନ୍ତି, କେତେ ଖୁସି ଅଛନ୍ତି? ବର୍ତ୍ତମାନ ଏ ଯେଉଁ ଜନଗହଳି ବି ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ, କ'ଣ କହିବେ? ଇଏ ନିଶ୍ଚିତ ମୋଦିଙ୍କୁ ଭଲ ପାଇବା, ଇଏ ଗୋଟେ ଲହରି, ମୋଦିଙ୍କର ଗ୍ୟାରେଣ୍ଟି ଏବଂ ସମସ୍ତଙ୍କର ଆଶା ଭରସା ଅଛି ମୋଦିଙ୍କର ଉପରେ। ତେଣୁ ଇଏ କୋରାପୁଟ ମାଟିରେ ମଧ୍ୟ, ପାହାଡ଼ ଅଞ୍ଚଳରେ ମଧ୍ୟ ନିଶ୍ଚିତ ଭାବରେ ପଦ୍ମ ଫୁଟିବ, ଇଏ ଭରସା ଲୋକଙ୍କର ରହିଛି ଏବଂ ମୋଦିଙ୍କର ଗ୍ୟାରେଣ୍ଟି କହୁଛି। କୋରାପୁଟରେ ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିବ, ଇଏ ହେଉଛି ଲୋକଙ୍କ ଭରସା। ଏ ଲୋକଙ୍କ ଭରସାର ଚିତ୍ର ପ୍ରମାଣ କରୁଛି ଯେହେତୁ ହଜାର ହଜାର ସଂଖ୍ୟାରେ ଏଠି କର୍ମୀଙ୍କର ସମାଗମ ହେବା, ତା ସହିତ ଗୋଟିଏ ପଟେ ଗ୍ରୀଷ୍ମର ଉଷ୍ମ ବଢ଼ିବା ପରେ ନିର୍ବାଚନ ପାଖିକି ଆସିବା ପରେ ରାଜନୈତିକର ଉଷ୍ମ ବଢ଼ିବାର ସାମ୍ନାକୁ ଆସୁଛି। ଦେଖୁଛନ୍ତି ଏଇଠି ବୃଦ୍ଧାଠୁ ମହିଳା ସମସ୍ତେ ଦେଖୁଛନ୍ତି। ବର୍ତ୍ତମାନ ଆମ ଉପାଙ୍ଗ ଗାଁର କର୍ମୀଙ୍କ ମୁହଁରେ ଆମେ ପ୍ରତିକ୍ରିୟା ନେବା, ଆପଣ କେଉଁଠୁ ଆସୁଛନ୍ତି? ନାରାୟଣପାଟଣାରୁ ଆସୁଛନ୍ତି। ଦେଖନ୍ତୁ କେଉଁ ପ୍ରକାର ଜନଗହଳି ଦେଖୁଛନ୍ତି, କେମିତି ଗହଳି ଭିତରେ ଆପଣ ସାମିଲ ହେଇଛନ୍ତି, କେମିତି? ବହୁତ ବହୁତ ଖୁସି ଲାଗୁଛି ଆଜ୍ଞା। ବହୁତ ସରକାର ପରିବର୍ତ୍ତନ ପାଇଁ ବର୍ତ୍ତମାନ କିଛି ଆସିବ କି? ଆମେ ତ ଚାହୁଁଛୁ ଆଜ୍ଞା ବିଜେପି ଆସୁ ବୋଲିକିରି। ଦେଖନ୍ତୁ ପୂର୍ବରୁ ସେଇଠି ଦେଖିଲେ ସରକାର କ'ଣ କରିଥିଲେ ନାରାୟଣପାଟଣା ଅଞ୍ଚଳରେ ଯେ ଆପଣମାନେ ଆଜି ସାମିଲ ହେଇଛନ୍ତି? ନାରାୟଣପାଟଣାରେ ତ ସରକାର ବହୁତ ଠକିକି ଖାଇଦେଇଛନ୍ତି ଆଜ୍ଞା। ଆମେ ଚାହୁଁଛୁ ନୂଆ ଗଭର୍ଣ୍ଣମେଣ୍ଟ ଆସୁ, ନୂଆ ସରକାର ଆସୁ, କେମିତିକି ନାରାୟଣପାଟଣା ବି ଡେଭଲପ୍ ହେଉ, କୋରାପୁଟ ଡିଷ୍ଟ୍ରିକ୍ଟ ବି ଡେଭଲପ୍ ହେଉ ବୋଲି। ଲୋକଙ୍କ ମୁହଁରୁ ଦେଖିବାକୁ ମିଳୁଛି ଯେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆସୁଛି। ଗୋଟିଏ ପକ୍ଷରେ ନାମାଙ୍କନ ଦାଖଲ କରିବା ପ୍ରାର୍ଥୀ ବି କହୁଛନ୍ତି ଯେ ବିଜେପି ସରକାର କୋରାପୁଟରେ ଆସିବ ଏବଂ ଲୋକଙ୍କର ସରକାରର ଯେଉଁ ଯୋଜନା ଗୁଡ଼ାକ ଅଛି ଯେମିତି ମାତ୍ରାରେ ଅଧିକ ପହଞ୍ଚିବ ଏବଂ ଲୋକଙ୍କ ଦୁଃଖ ଦୂର ହେବ, ବିକଶିତ କୋରାପୁଟ, ବିକଶିତ ଓଡ଼ିଶା ଏବଂ ଭାରତୀୟ ଜନତା ଦଳର ଏ ସରକାର ଗଢ଼ିବା ପାଇଁ ଆଜି ଲକ୍ଷ୍ମୀପୁର କଥା କହିବା ବା ପଟାଙ୍ଗୀ କଥା କହିବା ବା ଆପଣଙ୍କର ଜୟପୁର କଥା କହିବା, ତ ବିଭିନ୍ନ କ୍ଷେତ୍ରରେ ନାମାଙ୍କନ ଦାଖଲ ପତ୍ରକୁ ସିଧାସଳଖ ନିର୍ବାଚନ ଅଧିକାରୀଙ୍କ ପାଖରେ ପହଞ୍ଚିବା ଚିତ୍ର ସାମ୍ନାକୁ ଆସୁଛି ଏବଂ ତା ସହିତ ହଜାର ହଜାର ସଂଖ୍ୟାରେ କର୍ମୀ ଉପାନ୍ତ ଅଞ୍ଚଳରୁ ସହର ପର୍ଯ୍ୟନ୍ତ ସମସ୍ତଙ୍କର ଏକତ୍ରିତ ମନୋଭାବରେ ସ୍ୱର ଉଠୁଛି ଯେ ବିକଶିତ କୋରାପୁଟ ଏବଂ ଆଜି କେମିତି ସରକାର ପରିବର୍ତ୍ତନ ହେବ ତା ପାଇଁ ଲୋକଙ୍କ ଭିତରେ ମନ ବଦଳିଛି, ଇଏ ହେଉଛି ବାସ୍ତବ ଚିତ୍ର। କୋରାପୁଟ ସହରରୁ କ୍ୟାମେରା ଜର୍ନାଲିଷ୍ଟ ସ୍ମିତା ପାତ୍ରଙ୍କ ସହ ଗୋପାଳ ପାଣିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।